ଫ୍ରେଣ୍ଡସ୍, ଆପଣମାନେ ହାତୁଡ଼ି ଓ ଚାବି ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହାକୁ ଶୁଣିବା ପରେ ଆପଣମାନଙ୍କର ଏକ ବିରାଟ ମହତ୍ତ୍ୱପୂର୍ଣ୍ଣ କଥାର ସଠିକ୍ ଉଦାହରଣ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନୁ ଆଉ ଆପଣମାନେ ଦେଖୁଛନ୍ତି ସୌଭାଗ୍ୟ ପ୍ରଧାନ all in one YouTube channel. Friends, ଥରେ ବିଦ୍ୟାଳୟରେ ବସିଥିବା ସମୟରେ ପ୍ରଧାନ ଶିକ୍ଷକ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ବସାଇ ତାଙ୍କ ପାଖରେ କିଛିଟା କଥା କହୁଥିଲେ ଏବଂ ସେଇ କଥା ଗୁଡ଼ିକ କ'ଣ ଥିଲା, ଆସନ୍ତୁ ଶୁଣିବା। ସେ ପିଲାମାନଙ୍କୁ କହିଲେ ଯେ ଥରେ ଗୋଟିଏ ବଡ଼ ତାଲାର ଚାବି ହଜିଗଲା। ତାକୁ ଖୋଜାଯିବ କେମିତି? ସବୁ ଉପାୟ ସରିଗଲା ପରେ ଘର ମାଲିକ ତାଙ୍କର ଜଣେ ପରିଚାରକକୁ ଡାକି ହାତୁଡ଼ିରେ ପିଟି ତାଲାକୁ ଭାଙ୍ଗିଦେବାକୁ ଆଦେଶ ଦେଲେ। ପରିଚାରକ ବଡ଼ ହାତୁଡ଼ିଟି ଆଣି ତାଲାକୁ ବାଡ଼େଇ ବାଡ଼େଇ ଥକିଲା, ହେଲେ ତାଲା ଭାଙ୍ଗିଲା ନାହିଁ। ଏବେ ଘର ମାଲିକ ବାଧ୍ୟ ହୋଇ ଜଣେ ଲୋକକୁ ପାଖ ବଜାରକୁ ପଠାଇଲେ ଚାବି ମିସ୍ତ୍ରୀକୁ ଡାକି ଆଣିବା ଲାଗି। ଚାବି ମିସ୍ତ୍ରୀ ଆସି ଗୋଟିଏ ମାପ ନେଲା ଏବଂ କିଛି ସମୟ ଭିତରେ ଚାବିଟିଏ ତିଆରି କରିଦେଲା। ଚାବିଟି ପୁରାଇ ବାମକୁ ଟିକିଏ ମୋଡ଼ିଦେଲା ମାତ୍ରକେ ତାଲାଟି ଫିଟିଗଲା। ଏହାପରେ ହାତୁଡ଼ି ଚାବିକୁ ପଚାରିଲା, "ଭାଇ, ମୁଁ ଗଳଦ୍ଘର୍ମ ହୋଇଗଲିଣି, ତାଲା ଫିଟିଲା ନାହିଁ। ତୁ ଏମିତି କ'ଣ କଲୁ ଯେ ତାଲା ଫିଟିଗଲା?" ଚାବି କହିଲା, "ହାତୁଡ଼ି ଭାଇ, ତୁମେ ତାଲାକୁ ଉପରୁ ବାଡ଼େଇ ତାକୁ ଖୋଲିବାକୁ ଚେଷ୍ଟା କଲ, କିନ୍ତୁ ତା ହୃଦୟକୁ ଛୁଇଁ ପାରିଲ ନାହିଁ। ମୁଁ ତା ଭିତରକୁ ପଶିଲି ଏବଂ ତା ହୃଦୟକୁ ଛୁଇଁଦେଲି, ତେଣୁ ସେ ଫିଟିଗଲା।" କଥାଟି କହିସାରି ପ୍ରଧାନ ଶିକ୍ଷକ କହିଲେ, ଦଣ୍ଡ ଦେବା ହେଉଛି ହାତୁଡ଼ି କରୁଥିବା କାମ ଭଳି। ଆମେମାନେ ଯଦି ଚାବି ଭଳି ପିଲାର ହୃଦୟକୁ କୋମଳ ଭାବେ ଛୁଇଁ ପାରିବା, ତେବେ ସେମାନେ ପୁରା ଖୋଲିଯିବେ, ପାଠ ପଢ଼ିବେ ଏବଂ ସୁସଂସ୍କୃତ ବି ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଥିରୁ କ'ଣ ଶିଖିଲେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଜାଣିବା ଭିତରେ ଏହି କଥାଟିରୁ ସମସ୍ତ ଶିକ୍ଷିତ ସମାଜକୁ ଗୋଟେ ମେସେଜ ଯେମିତି ବି ହେଲେ ଯାଇଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ next topic. Please subscribe and press the bell icon for more video.